ଆପଣମାନଙ୍କର ରିକ୍ୱେଷ୍ଟ ଆସିସାରିଛି ତ ସେଇ ବିଷୟରେ ଆଜି ଡିସ୍କସ୍ କରିବାକୁ ଯାଉଛୁ ତ ଟପିକ୍ଟା ହେଲା କି US କେମିତି ଆସିପାରିବେ ମାନେ ଆମେରିକା ଆସିବା ପାଇଁ କ'ଣ କ'ଣ ପ୍ରୋସେସ୍ ଆଉ କେଉଁ କେଉଁ ଭିଜାରେ ଆପଣମାନେ ଏଠିକୁ ଚାହିଁଲେ ଆସିପାରିବେ ତ ସେ ବିଷୟରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସବୁବେଳେ କମେଣ୍ଟସ୍ରେ ଆସେ ଆଉ ମୋତେ ତାକୁ ରିପ୍ଲାଏ ଦେଲା ବେଳକୁ ବହୁତ ଡିଫିକଲ୍ଟ ହୁଏ ତ ଭାବିଲୁ ଆଜି ସେ ବିଷୟରେ କଥା ହେଇଯିବା ତ ଠିକ୍ ଅଛି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ବିଷୟରେ କହିବା ପାଇଁ ନାହିଁ ତ କମେଣ୍ଟ ତ କହିହେବନି ଏଠିକି ଆସିବାକୁ ହେଲେ ଆପଣଙ୍କୁ ତ ମାନେ ଭିଜା ହିଁ ଦରକାର ତ ଏଠି ବେସିକାଲି ହାଇ ସ୍କିଲ୍ ୱାର୍କ ପର୍ମିଟ୍ ସବୁ ଅଛି H1, L1, B1 ଏଇ ଦୁଇ ତିନିଟା ହିଁ ପ୍ରକାର ହିଁ ଆସିପାରିବେ ଆଉ ଏଠି ତ ମାନେ ଏମିତି କିଛି ଲୋ ସ୍କିଲ୍ କାମ ପାଇଁ ଆସି ହିଁ ପାରିବେନି ଯେମିତି ମାନେ ଇଣ୍ଡିଆକୁ ଆସିବା ପାଇଁ ଆକ୍ଚୁଆଲି ତିନିଟା ମୋଷ୍ଟଲି ଇଣ୍ଡିଆନ୍ସ ମାନେ ତିନିଟା ଭିଜା ୟୁଜ୍ କରିକି ଆସନ୍ତି ଗୋଟେ ହେଲା କି H1, L1 ଯେଉଁଟାକି ହାଇ ସ୍କିଲ୍ ଲେବର୍ ଯେମିତି କହିଲେ କି ମାନେ ଯେଉଁ ଇଞ୍ଜିନିୟରିଂ ବ୍ୟାକ୍ଗ୍ରାଉଣ୍ଡ ଟେକ୍ନିକାଲ୍ କାମ କରିବା ପାଇଁ ସେଇ ଭିଜା ୟୁଜ୍ କରିକି ଆସନ୍ତି ଆଉ ଗୋଟେ ହେଲା F1 ଭିଜାରେ ବି ବହୁତ ଆସନ୍ତି F1 ଭିଜାଟା ହେଉଛି ଆମର ଷ୍ଟୁଡେଣ୍ଟ ଭିଜା ତ ସେ ଭିଜାରେ ଆପଣମାନେ ଆସିଲେ ଏଠିକି ଆପଣ ହାୟର ଏଜୁକେସନ୍ ପାଇଁ ଆସିପାରିବେ ମାଷ୍ଟର୍ସ ହେଲା କି ଫ୍ରେଣ୍ଡସ୍ ରୁହି ଆଉ ରହିପାରିଲାନି ଯାଇକି ମାଛକୁ ଖାଇବାକୁ ଦେବାକୁ ଲାଗିଗଲାଣି ତ ଯେମିତିକି ଆମେ କହୁଥିଲୁ କି ଏଠିକୁ ଆକ୍ଚୁଆଲି ସେମିତି ତିନିଟା ଭିଜାରେ ଆସିଥାନ୍ତି ତ F1 ଭିଜାରେ ଯେଉଁଟା ହେଉଛି କି ଷ୍ଟୁଡେଣ୍ଟ ଭିଜାରେ ଆସିକି ଏଠି ଆପଣମାନେ ପଢ଼ିପାରିବେ ହାୟର ଏଜୁକେସନ୍ ପାଇଁ ଆସିପାରିବେ ତ ସେଇଟା ବି ଆଉ ଗୋଟେ ଟପିକ୍ ଯଦି ଆପଣମାନେ ଡିସ୍କସ୍ କରିବାକୁ ଚାହୁଁଛନ୍ତି ତାହେଲେ କହିବେ ତା'ପରେ ବି କରିବେ ମାନେ GRE ଆଉ ତା'ପରେ GRE କେମିତି କ'ଣ ତା'ର ସବୁ ପ୍ରୋସେସ୍ ଆଉ TOEFL କି IELTS ଦୁଇଟା ଏକ୍ଜାମ୍ କ୍ଲିୟର୍ କରିକି ଆସିବାକୁ ହୁଏ ଆଉ କେମିତି କ'ଣ ତା'ର ୟୁନିଭର୍ସିଟି ପାଇଁ ଆପ୍ଲିକେସନ୍ ଆଣ୍ଡ ସେ ପ୍ରୋସେସ୍ ବି ଆପଣଙ୍କ ସହିତ ଡିସ୍କସ୍ କରିପାରିବି ଦିନେ ତ ସେଇ ଭିଜାରେ ଆସିଲେ ଆପଣ ଆକ୍ଚୁଆଲି ଏଠି ଯଦି ଆପଣ ଆସିକି ମାନେ କିଛି ଟେକ୍ନିକାଲ୍ ଜିନିଷ ପଢ଼ିବା ପାଇଁ ଆସୁଛନ୍ତି ମାନେ ଷ୍ଟେମ୍ ଏଜୁକେସନ୍ ଯେଉଁଟା କୁହାହୁଏ ତାହେଲେ ଆପଣଙ୍କୁ ଗୋଟେ 3 ଇୟର୍ସର OPT ମିଳେ ମାନେ ସେ ମାନେ ହାୟର ଏଜୁକେସନ୍ ସରିଲା ପରେ ତ ସେ 3 ଇୟର୍ସରେ ଆପଣଙ୍କୁ ୱାର୍କ ପରମିଟ୍ ମିଳିବ ଆପଣ 3 ଇୟର୍ସ ପାଇଁ କାମ କରିପାରିବେ ଏଠି USରେ ତ ସେଇଟା ଗୋଟେ ଆଉ ଇଭିନ୍ ପଢ଼ିଲା ବେଳେ ବି ମାନେ ୱିକ୍ଲି 20 ଆୱାର୍ସ ନା କେତେ ଗୋଟେ ଥାଏ ଆଲାଉଡ଼୍ ପାର୍ଟ ଟାଇମ୍ ଜବ୍ ଆପଣ ଚାହିଁଲେ କରିପାରିବେ ତ ବହୁତ ପିଲା ଏଠି ଯେଉଁ ଆସିକି ପଢ଼ନ୍ତି ସେମାନେ ତାଙ୍କର ଲାଇକ୍ ମାନେ ପକେଟ୍ ମନି କାଢ଼ିବା ପାଇଁ ସେମାନେ ଏଠି ମାନେ ପଢ଼ାପଢ଼ି କରନ୍ତି ମାନେ ପାର୍ଟ ଟାଇମ୍ ଜବ୍ କରନ୍ତି ତାଙ୍କର ଯେଉଁ ଏଜୁକେସନ୍ ଇଏଟା କାଢ଼ିବା ପାଇଁ ତ ସେଇଟା ରହିଲା F1 ବିଷୟରେ ତା'ପରେ ତୁମେ ଇଏ ବିଷୟରେ ଟିକେ କୁହ ଯେମିତି ଆମେ କହୁଥିଲେ କି ମାନେ H1 ଆଉ L1 ବିଷୟ H1 ଆମେ ଆସିଥିଲୁ ଆକ୍ଚୁଆଲି ତ H1 ଆସିଲେ ଆପଣଙ୍କୁ 6 ବର୍ଷ ପାଇଁ କାମ କରିପାରିବେ ତା'ପରେ ଅଧିକା ଦିନ ରହିବାକୁ ହେଲେ ଆପଣଙ୍କୁ ଯେଉଁ ଗ୍ରୀନ୍ କାର୍ଡ଼ ପ୍ରୋସେସ୍ ରହିଲେ ଅନଲିମିଟେଡ଼୍ ଟାଇମ୍ ପାଇଁ ରହିପାରିବେ ତ ଆମେ ଏବେ H1 ଆସୁ ତ L1 ବି ଗୋଟେ ମାନେ ସର୍ଟ ଟର୍ମ ପାଇଁ ମାନେ 5 ବର୍ଷ ପାଇଁ ପଡ଼ିଥିଲା L1 ତ ସେଇଟା ଆସିଲେ ଆପଣଙ୍କ ସ୍ପାଉସ୍ ସେଥିରେ କାମ କରିପାରିବେ L1, L2 ଆଉ H1 କିନ୍ତୁ ଆପଣଙ୍କ ସ୍ପାଉସ୍ ମାନେ ମୋର ଯେଉଁ ଡିପେଣ୍ଡେଣ୍ଟ ରୁଚି ସେ H1 କାମ କରିପାରିନଥିଲା H4 କିଛି ଦିନ ପରେ ଗୋଟେ ୱାର୍କ ପର୍ମିଟ୍ ମିଳିଲେ ସେ କାମ କରିପାରିବ ମାନେ I-140 ପରେ ହଁ ଏତିକି ବିଷୟରେ ଆସିପାରିବେ ତ ଫ୍ରେଣ୍ଡସ୍ ଯେମିତିକି ଇଏ କହୁଥିଲେ କି H1 ଭିଜାରେ ଆସିଲେ H1ରେ ଯେଉଁମାନେ ଆସିଥାନ୍ତି ତାଙ୍କ ସହିତ ଯେଉଁ ତାଙ୍କ ୱାଇଫ୍ କି ଛୁଆମାନେ ଆସିଥାନ୍ତି ସେଇଟା ତାଙ୍କ ଡିପେଣ୍ଡେଣ୍ଟ ଭିଜାରେ ଆସିଥାନ୍ତି H4 ଭିଜାରେ ତ ସେ ଭିଜାରେ ଆପଣ ଏଠି ଜବ୍ କରିପାରିବେନି ମାନେ ୱାର୍କ ପରମିଟ୍ ନଥାଏ ତ ବଟ୍ ଆପଣ ଏଠି ଚାହିଁଲେ ପଢ଼ିପାରିବେ ଆପଣ ଚାହିଁଲେ ହାୟର ଏଜୁକେସନ୍ କରିପାରିବେ ବଟ୍ ଜବ୍ କରିପାରିବେନି କାମ କରିପାରିବେନି ତ ସେଇଟା ରହିଲା ସେଇ ଭିଜା ତ ଆଉ ଗୋଟେ ଭିଜା ଅଛି କି ଯେଉଁମାନେ ଦେଖିବେ କମ୍ପାନୀ ସେପଟୁ ପଠାଏ ମାନେ 3 ମନ୍ଥସ୍ ପାଇଁ ସେଇଟା ହେଉଛି ଗୋଟେ ବିଜନେସ୍ ଭିଜା B1 ଭିଜାରେ ସେଇଟା ପାଇଁ ଆପଣ ଆସିଲେ ମ୍ୟାକ୍ସିମମ୍ 90 ଡେଜ୍ ପାଇଁ ରହିପାରିବେ କିନ୍ତୁ B1 ଭିତରେ ଗୋଟେ ହେଲା କି ଏଠିକା ତୁମେ ସାଲାରୀ ପାଇବନି ମାନେ ଏଠିକା ଗୋଟେ କିଛି ଷ୍ଟାଇପେଣ୍ଡ ପାଇବ ଆଉ ତୁମ ଇଣ୍ଡିଆର ସାଲାରୀ ଚାଲିଥିବ ମାନେ ଏଠିକା ସାଲାରୀ ପାଇବେ ମାନେ ମାନେ ଯେମିତି ମାନେ ପର୍ ଡେ ବେସିସ୍ରେ କିଛି କିଛି ଥିବ ସେଇଟା ହେଉଛି B1 ଆଉ ସେଇ ଭଳିଆ ବିଷୟରେ ଆମର ମାନେ ଯେମିତି ମାନେ ପ୍ୟାରେଣ୍ଟସ୍ କି ସିନିୟର ଲୋକ ଯଦି ମାନେ ଟୁରିଷ୍ଟ ଭିସା ବି ସେ ସେଇଥିରେ ଆସିପାରିବେ ଟୁରିଷ୍ଟ ଭିସା କିନ୍ତୁ ଆସିଲେ 6 ମାସ ହେଉଛି ମ୍ୟାକ୍ସିମମ୍ ଟୁରିଷ୍ଟ ଭିସାରେ ଯେମିତି ଆମ ପ୍ୟାରେଣ୍ଟସ୍ ସବୁ ଆସିଥିଲେ ସେଇଟା ହେଉଛି ଟୁରିଷ୍ଟ ଭିସା ତ ଟୁରିଷ୍ଟ ଭିସାରେ କିଏ ବି ଆସିପାରିବେ US ଆସିକି ବୁଲିପାରିବେ ତ ସେଥିପାଇଁ ଆପଣ ମାନେ ସେଇଟା ଆକ୍ଚୁଆଲି ଥରେ ୱାନ୍ସ ଷ୍ଟାମ୍ପ ହୋଇଗଲା ପାସପୋର୍ଟରେ ମାନେ ସେଇଟା 15 ଇୟର୍ସ ଯାଏଁ ଭ୍ୟାଲିଡ଼୍ 10 ଇୟର୍ସ ଯାଏଁ ଭ୍ୟାଲିଡ଼୍ ବଟ୍ ଆଟ୍ଲିଷ୍ଟ ରହିଛି ଆପଣ 6 ମନ୍ଥସ୍ ରହିପାରିବେ USରେ ବଟ୍ ସେଇ ଭିଜା ବି ସେଇ ଖାଲି ଆପଣ ବୁଲିବାକୁ ଆସିପାରିବେ ଏଠି ମାନେ ଜବ୍ ଫବ୍ କିଛି କରିପାରିବେନି ସେଇଟା ଇଲିଗାଲ୍ ତ ସେ ଭିଜାରେ ସେ ଭିଜା ଯଦି ଆପ୍ଲାଏ କରିକି ଆସିବାକୁ ଚାହୁଁଥିବେ ତ ଆମର ଇଣ୍ଡିଆରେ US କାଉନସିଲେଟ୍ କୋଲକାତାରେ ଅଛି ମୁମ୍ବାଇରେ ଅଛି ଦିଲ୍ଲୀରେ ଅଛି ଆଉ ହାଇଦ୍ରାବାଦ ଅଛି ଚେନ୍ନାଇରେ ଅଛି ହାଇଦ୍ରାବାଦ ଏଇ 4 ଲୋକେସନ୍ରେ ଆପଣ କ'ଣ କରିବେ ନା ଆପଏଣ୍ଟମେଣ୍ଟ ନେଇକି ମାନେ ଆପ୍ଲିକେସନ୍ ଫିଲ୍ କରିବେ ତା'ପରେ ତ ତା'ର ଆପଏଣ୍ଟମେଣ୍ଟ ନେଇକି ଆପଣଙ୍କୁ ସେଇଠିକୁ ଯିବାକୁ ପଡ଼ିବ ତ ସେଇଠି ଯାଇକି ଆପଣ
ଇଣ୍ଟରଭ୍ୟୁ ଦେଇକି ଭିଜା ଇଣ୍ଟରଭ୍ୟୁ ଦେଇକି ଆପଏଣ୍ଟମେଣ୍ଟ ଡେଟ୍ ନାହିଁ ତ ସେଇଟା ଷ୍ଟାମ୍ପ ହେଇଗଲେ ଆପଣ ଟୁରିଷ୍ଟ ଭିଜା ପାଇଯିବେ ତ ସେଇ ଭିଜାଟା ଗୋଟେ ରହିଲା ତ ଆଉ କେଉଁ ଭିଜା ଏଇଠି ବି ସେ ତା ଛଡ଼ା ମାନେ ଏଇ ଯେମିତି ମାନେ ଆମ ଇଣ୍ଡିଆର ନେବରିଂ କଣ୍ଟ୍ରି ଯେମିତି ବାଂଲାଦେଶ ଏମିତି ହେଲା ଏଠିକାର ୟୁଏସ୍ର ନେବରିଂ କଣ୍ଟ୍ରି ହେଉଛି ମେକ୍ସିକୋ ସେଠୁ ବହୁତ ଲୋକ ମାନେ ବର୍ଡର ପାର କରିକି ଇଲିଗାଲ ବି ଆସନ୍ତି ତ ସେଇଟା ତ ଆସିକି ଯେଉଁ ଛୋଟ ମୋଟ କାମ ସବୁ କରନ୍ତି ହଁ ତ ବହୁତ ଜଣ ମୋତେ କ୍ୱେଶ୍ଚିନ୍ ପଚାରିଥିଲେ କି ଏଠି କିଛି ଏମିତି ଛୋଟ ଜବ୍ କରିବା ପାଇଁ କି ଇଏ କରିବା ପାଇଁ ଆସିବା ପାଇଁ ଆସି ହେବ କି ନାହିଁ ତ ମୁଁ କହିଦେବାକୁ ଚାହୁଁଛି ଏଠି ଏମିତି କିଛି ବି ଏଇ ଯେଉଁ ମୁଁ କହିଲି L1 H1 ଏଗୁଡ଼ା ସବୁ ମାନେ ଇଣ୍ଡିଆରୁ ଆପଣ ଯଦି ମାନେ ଜବ୍ରେ ଥିବେ ଆପଣଙ୍କ ଏମ୍ପ୍ଲୟର ହିଁ ଫାଇଲ୍ କରିବ ଏଇ ଭିଜା ଆଉ ଯେଉଁ ନିଜେ ଚାହିଁଲେ ଫାଇଲ୍ କରିପାରିବେ ନିଜେ କେବଳ ଗୋଟେ କେବଳ ଟୁରିଷ୍ଟ ଭିଜା ଆପଣ ଫାଇଲ୍ କରିପାରିବେ ହଁ ଆଉ ଜଣେ ମାନେ ମେସେଜ୍ ଏଠି ପଠାଇଥିଲେ କି ତାଙ୍କୁ ମାନେ ୟୁଏସ୍ରୁ କିଛି ଜବ୍ ଅଫର୍ ଯାଇଛି ସେମିତି କେବେ ଯିବନି ଆପଣ ସେ ଭିସା ପାଇବାକୁ ହେଲେ ଏଠି ଗୋଟେ କିଛି ଜବ୍ ଥିବାର ଅଛି ତ ସେ ହିଁ ସ୍ପନ୍ସର୍ କରିବେ ଆପଣଙ୍କୁ ଆମେ ଆଉ କିଏ କରିପାରିବେନି ମାନେ ଏମ୍ପ୍ଲୟର ଛଡ଼ା ଆଉ କିଏ ତ କରିପାରିବେନି ତ ସେଥିପାଇଁ ଏବେ ତ ଟ୍ରମ୍ପ ଗଭର୍ଣ୍ଣମେଣ୍ଟ କରିସାରିଲେଣି କି H1 ପାଇଁ ଖାଲି କମ୍ପ୍ୟୁଟର ସାଇନ୍ସ ଇଜ୍ ମ୍ୟାଣ୍ଡେଟରୀ ମାନେ ଏଇଟା କ'ଣ କହୁଛନ୍ତି ସ୍କିଲ୍ଡ ଏଜୁକେସନ୍ ମାନେ ଆଗରୁ କ'ଣ ଆଗରୁ ମେକାନିକାଲ୍ ସିଭିଲ୍ ବହୁତ ସବୁ ବ୍ରାଞ୍ଚର ପିଲା ଆସିଥିଲେ ଏବେ କିନ୍ତୁ କମ୍ପ୍ୟୁଟର ସାଇନ୍ସ ଥିଲେ ହିଁ ମାନେ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ବାକି ହେଲେ ବହୁତ ମାନେ ବହୁତ ଏବେ ଇସ୍ୟୁ ରହୁଛି ତ ତ ସେଇଆ ହେଲା କି ମାନେ ମୁଁ ଯେମିତି କହିଲି କି ଯେତେକ ଏଇ ଯେଉଁ L1 H1 ଏଗୁଡ଼ା ସବୁତକ ଭିସା ଇଣ୍ଡିଆରେ ଆପଣଙ୍କର ଜବ୍ ଥିବ ଆପଣଙ୍କ ଏମ୍ପ୍ଲୟର ଆପଣଙ୍କ ପାଇଁ ଫାଇଲ୍ କରିବ ଆଉ ଏଠି ବି ମାନେ କ୍ଲାଏଣ୍ଟ ଲୋକେସନ୍ ସେ ଦେଖେଇକି ଦେଖେଇବେ ଯେ ଆପଣଙ୍କ ପାଇଁ ମାନେ ଏଠି ଗୋଟେ ଅପରଚ୍ୟୁନିଟି ଆଉ ଜବ୍ ଅଛି ସେଇଥିପାଇଁ ଆପଣ ଆସୁଛନ୍ତି ତ ସେଇଠି ହିଁ ଆସିପାରିବେ ନିଜେ ଚାହିଁଲେ ଆମେ ମୁଁ ଏମିତି H1 ମୋର ଫାଇଲ୍ କରିପାରିବିନି କି L1 ଫାଇଲ୍ କରିପାରିବିନି ସେମିତି ହେଇପାରିବ ନିଜେ କେବଳ ମୁଁ ମୋର ଷ୍ଟୁଡେଣ୍ଟ ଭିସା ଆପ୍ଲାଏ କରିକି ଆସିପାରିବି ୟା ତ ଫିର୍ ଟୁରିଷ୍ଟ ଭିସାରେ ଆସିପାରିବି ଯେଉଁ ଇଏ ଗୋଟେ ମାନେ କ୍ଲାଏଣ୍ଟ ଲେଟର ଗୋଟେ ମ୍ୟାନେଜର ମାନେ କେଉଁ କ୍ଲାଏଣ୍ଟ ପାଇଁ କାମ କରିବ କେତେଦିନ କାମ କରିବ ସେଟା ମ୍ୟାନେଜର ଥିବ ତ ତେଣୁକରି ଏମିତି ଯେଉଁ ଛୋଟ ମୋଟ ଜବ୍ ପାଇଁ ସେଗୁଡ଼ାକ ଏଠି ପ୍ରାୟ ଯେତେକ ଦେଖୁଛନ୍ତି ଯେଉଁ ଯେତେକ ଯେଉଁ ଛୋଟ ଜବ୍ ଗୁଡ଼ାକ ସେ ଆଇଦର ଏଠିକାର ମାନେ ସିଟିଜେନ୍ ଥିବେ ନହେଲେ ନାହିଁ ଯେମିତିକି ଇଏ କହିଲେ କି ଯେମିତିକି ମେକ୍ସିକୋରୁ ଇଏରୁ ଯେଉଁ ଆର ନେବରିଂ କଣ୍ଟ୍ରିରୁ ଯଦି କିଛି ଜଣ ଏମିତି କିଛି ବର୍ଡର ପାର କରିକି ଇଲିଗାଲ ଆସୁଛନ୍ତି ତ ସେମାନେ ମାନେ କ୍ୟାସ୍ରେ ସବୁ କାମ ଗୁଡ଼ାକ ବର୍ଡର ପାର କରିବେ ତାପରେ ପ୍ରପର ଇଣ୍ଟରେଷ୍ଟିଂ ଷ୍ଟୋରି ସେମାନେ ପାଖାପାଖି ମୁଁ ଆମେ ଦେଖିଲି 30-40 ଦିନ ଖଣ୍ଡେ ମାନେ ପାଖାପାଖି ମାନେ ଡେଜର୍ଟରେ ପୁରା ମାନେ ମରୁଭୂମିରେ ପୁରା ଚାଲି ଚାଲିକି ଆସିକି ତାପରେ ବହୁତ ଲୋକ ମରିଯାଆନ୍ତି ଟେକ୍ସାସଟା ବି ଆକ୍ଚୁଆଲି ବର୍ଡରଟା ମେକ୍ସିକୋର ଆଉ ଗୋଟେ ଆରିଜୋନା ପଟଟା ହେଉଛି ୱେଷ୍ଟର ସେଟା ବି ଗୋଟେ ବର୍ଡର ମେକ୍ସିକୋର ସେମାନେ ଆସିଲା ବେଳେ ବି ମାନେ ବହୁତ ମାନେ ମରିଯାଆନ୍ତି ସ୍ନେକ୍ ବାଇଟ୍ କରେ ମାନେ ବହୁତ ତାପରେ ବହୁତ ଷ୍ଟୋରି ତା ଭିତରେ କେବେ କହିପାରିବେ ବହୁତ ଲୋକ ଚାହାନ୍ତି ଏଇଟା ତ ବିଷୟ ବିଷୟ ଷ୍ଟୋରି ଶୁଣିଲେ ଚାଲନ୍ତୁ ଏବେ ଯିବା ରାତ୍ର ଡିନର ବନେଇବା ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଆଜି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବାକୁ ଜମାରୁ ବି ଭୁଲିବେନି ତ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ସବସ୍କ୍ରାଇବ୍ କରିବା ସହିତ ଆଉ ଗୋଟେ କଥା ବି କହୁଛି ମାନେ ଦେଖନ୍ତୁ ଆମେ ମୁଁ ଯେମିତି ପୂର୍ବ ଭିଡ଼ିଓ କହିଥିଲି ଆମେ ମାଇଲଷ୍ଟୋନ୍ ବହୁତ ପାଖରେ ପହଞ୍ଚିଲେଣି ସବସ୍କ୍ରାଇବ୍ କରିବା ସହିତ ଆପଣ ଯଦି ପାରୁଛନ୍ତି ଯେଉଁମାନେ ସବସ୍କ୍ରାଇବ୍ ଅଲରେଡ଼ି କରିସାରିଛନ୍ତି ସେମାନେ ତାଙ୍କ ହ୍ୱାଟ୍ସଅପ୍ କି ନହେଲେ ଫେସବୁକ୍ ପେଜ୍ରେ ବି ସେୟାର କଲେ କିଛି ଯିବନି ଫେସବୁକ୍ ସେୟାର କରିବା ଦ୍ୱାରା ଯାହାକୁ ଇଚ୍ଛା ଥିବ ସେ ଦେଖିବେ ନହେଲେ ଆପଣ ଖାଲି ସେୟାର କରନ୍ତୁ ସେତିକି ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଆପଣ ହେଲ୍ପ କରନ୍ତୁ ଡେଫିନେଟଲି କରନ୍ତୁ ସୋ ଦ୍ୟାଟ୍ ଆମ ଫ୍ୟାମିଲି ବହୁତ ଶୀଘ୍ର ଗ୍ରୋ କରିବ ଆଉ ସେ ମାଇଲଷ୍ଟୋନ୍ରେ ପହଞ୍ଚିବ ସେତିକି ଆମେ ଆପଣଙ୍କୁ ନିଶ୍ଚୟ ଏକ୍ସପେକ୍ଟ କରୁଛୁ ଏବେ ପାଇଁ ଏବେ ରହୁଛି I'm giving food to the fish. କେତେ ଫିସ୍ ଦେଖିଲେ ମାମା ଟିକେ କେତେ ଫିସ୍ ଦେଖିଲେ They're jumping out of the water for the food. ବଡ ଫିସ୍ ବି ଅଛି ନା? Or else the fish aren't our friend. And they're eating like hell. They're super hungry. ତ ଫ୍ରେଣ୍ଡସ୍ ଚାଲନ୍ତୁ ଆଜି ଡିନରରେ ବନେଇବା ଚିଲି ମସରୁମ୍ ଦେଖନ୍ତୁ କେତେ ୟମି ବନିଛି ଚାଲନ୍ତୁ ଆ ରେସିପିଟା ସେୟାର କରୁଛି ଆପଣମାନଙ୍କ ସହିତ ତ ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଚିଲି ମସରୁମ୍ ବନେଇବା ପାଇଁ ଏଇଟା ଯେମିତି ଯେଉଁ ଡିପ୍ ଫ୍ରାଏ କରିକି ମସରୁମ୍କୁ କରନ୍ତି ସେ ରେସିପିରେ କରୁନି ମୁଁ କମ୍ ତେଲରେ କରିବାକୁ ଚାହୁଁଥିଲି ଆଉ ଏଇଟା ବହୁତ କ୍ୱିକ୍ ପ୍ରୋସେସ୍ରେ ହେବ ଯେଉଁ ମଇଦା ଗୋଳେଇକି ଛାଣନ୍ତି ସେଇଟା କରୁନି ତ ସେଥିପାଇଁ ମୁଁ କ'ଣ କରିଛି ନା ଏଠି ଯେଉଁ ଛତୁକୁ ତାକୁ 2-4 ପିସ୍ ଲେଖା ଏମିତି କାଟି ଦେଇଛି ତାକୁ ଟିକେ ଗରମ ପାଣି ଆଉ ହଳଦୀରେ ପକାଇ ଦେଇଥିଲି ତାପରେ ତାକୁ ଛାଣିକି ଦେଖନ୍ତୁ ଏଠି ଗୋଟେ ପ୍ୟାନ୍ ଗରମ କରିକି ଅଳ୍ପ ତେଲ ପକାଇ
ଦେଇକି ସେମିତି ଜଷ୍ଟ ମୁଁ ତାକୁ ଟିକେ ଭାଜିଦେବି। ଆଉ ତା ଦେହରେ ଟିକେ ଲୁଣ ହଳଦୀ ଯଦି ପାରିବେ ଇଚ୍ଛା ଅଛି ଯଦି ପକାନ୍ତୁ, ଚାଇନିଜ୍ ଆଇଟମ୍ରେ ପଡ଼େନି ବଟ୍ ଆମର ଟିକେ ଇଣ୍ଡିଆନ୍ ଷ୍ଟାଇଲ୍ରେ କରୁଛି ବୋଲି ପକାଇ ପାରିବେ। ତ ସେମିତି ପକାଇକି ଆକୁ ଟିକେ ଏବେ ଭାଜିଦେବା। ତ ଏଇଟା ସେଇ ଅଲଗା ପ୍ରକାରର ମୁଁ ଯେମିତି କହିଲି କି ଚିଲି ମସରୁମ୍ କରୁଛେ ଛାଣିକି କରୁନି, ତାକୁ ଏମିତି ଭାଜିଦେବା। ଦେଖନ୍ତୁ ମୁଁ ଟିକେ ନାଗରୁ ଲୁଣ ଆଉ ହଳଦୀ ପକାଇକି ଆକୁ ଭାଜି ଦେଇଛି। ତ ଦେଖନ୍ତୁ ଛତୁଟା ଭଜା ସରିଲାଣି। ତ ଏବେ ସେଇ ପ୍ୟାନ୍ରେ ଆଉ ଟିକେ ନାଗରୁ ତେଲ ପକାଇକି, ତେଲ ଗରମ ହେଲା ପରେ ଯେଉଁ କଞ୍ଚା ଲଙ୍କା, ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା କେତେ କ'ଣ ଖାଇବେ ରାଗ, ତ କଞ୍ଚା ଲଙ୍କା ଆଉ ରସୁଣ 4-5 କୋଲା ମୁଁ ଏମିତି କାଟିକି ରଖିଛି, ତ ସେଇଗୁଡ଼ାକ ଏବେ ପକାଇବି। ଦେଖନ୍ତୁ ଆଗ କଞ୍ଚା ଲଙ୍କା ପକାଉଛି, ତାପରେ ରସୁଣ ପକାଇବି। ଆଧିରେ ଏବେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ଡାଇସ୍ଡ ଭଳିଆ କାଟିକି ରଖିଛି ଚାରିକୋଣିଆ, ଚିଲି ଆଇଟମ୍ ପାଇଁ ଟିକେ ଏମିତି ବଡ଼ ବଡ଼ କଟାବେ, ତ ସେଇଟା ଏବେ ପକାଉଛି। ବାରିର ରେଡ଼୍ କ୍ୟାପ୍ସିକମ୍ଟା ଏମିତିଆ ହେଇଥିଲା ତ ମୁଁ ସେଇଟା ଦେଖାଇଲି। ତ ବାରିର ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍ ଆଉ ପିଆଜ, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ଏଇଠି କାଟିକି ପକାଇଲି। ଆପଣ ଚାହିଁଲେ ଯେଉଁ ବି କଲର୍ଫୁଲ୍ କରିବାକୁ ଚାହୁଁଥିଲେ ରେଡ଼୍ ଗ୍ରୀନ୍ କ୍ୟାପ୍ସିକମ୍ ପକାଇ ପାରିବେ। ତାପରେ ଏଇଠି ଗୋଲମରିଚ ଗୁଣ୍ଡ ପକାଉଛି। ତାପରେ ଏବେ ଆଧେ ଟିକେ ସୋୟା ସସ୍ ଆଡ଼୍ କରିବି। ସୋୟା ସସ୍ ଆଡ଼୍ କରିକି ଆକୁ ଟିକେ ଏମିତି ଗୋଳେଇ ଦେବା। ତାପରେ ଆପଣ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇ ପାରିବେ। ମୋ ପାଖରେ ଏଇଟା ଟମାଟୋ ଚିଲି ସସ୍ଟା ଅଛି, ସେଇଟା ଆଡ଼୍ କରୁଛି, ମାନେ ପାଖାପାଖି 2 tablespoons ଟମାଟୋ ଚିଲି ସସ୍ ଆଡ଼୍ କରୁଛି। ପକାଇକି ଆକୁ ଗୋଳେଇ ଦେବା। ଏବେ ଆଧିରେ ଯେଉଁ ଆମେ ଛତୁ ଭାଜିକି କାଢ଼ିକି ରଖିଥିଲେ, ଏବେ ପିଆଜ କ୍ୟାପ୍ସିକମ୍ ସହିତ ସେ ଛତୁକୁ ଏବେ ମିଶାଇକି ଗୋଳେଇ ଦେବା। ଆଧିରେ ମୁଁ ଏବେ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ପାଣି ଗୋଳେଇକି ଦେଉଛି, ଏଇଟା ଅପ୍ସନାଲ୍, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ସେଇଟା ମୁଁ ଟିକେ ଦେଲି, ସେଇଟା ଟିକେ ଥିକ୍ ହେବ ବୋଲି, ତ ଯଦି ଥିବ କର୍ଣ୍ଣଫ୍ଲୋର୍ 1 spoon ଆଉ ଟିକେ ପାଣି ଗୋଳେଇକି ତା ଦେହରେ ଦେଲେ ଏଇଟା ଭଲସେ ତା'ର କୋଟିଂଟା ରହିବ ବୋଲି। ତ ଆମର ଚିଲି ମସରୁମ୍ ଅଲମୋଷ୍ଟ ରେଡ଼ି ହୋଇଗଲାଣି, ଆକୁ 2-3 minutes ପାଇଁ ଏମିତି ଟିକେ ଢାଙ୍କି ଦେବି। ତ କାଢ଼ିକି ଏବେ ଜଷ୍ଟ ଗୋଳେଇ ଦେଉଛି, ଦେଖୁଛି ହୋଇସାରିଲାଣି। ତ ଏବେ ଆମର ଗ୍ୟାସ୍ ଫ୍ଲେମ୍ ବନ୍ଦ କରିପାରିବା। ଦେଖନ୍ତୁ ଚିଲି ମସରୁମ୍ ରେଡ଼ି ହୋଇଗଲା ଆଉ ବହୁତ ସହଜରେ କ୍ୱିକ୍ଲି ହୋଇପାରିଲା। ଆକୁ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ହି ୟମି ଲାଗେ। ରୁଟି ସହିତ ଖାଇବା ପାଇଁ ଯଦି କରୁଥିବେ ତାହେଲେ ଏମିତି ଡ୍ରାଏ ରଖିବେ, ଆଉ ଯଦି ରାଇସ୍ ସହିତ ଖାଇବାର ହୁଏ ତାହେଲେ ଆକୁ ଟିକେ ଗ୍ରେଭି କରିହେବ, ସେଇ କର୍ଣ୍ଣଫ୍ଲୋର୍ ଆଉ ପାଣି ଦେଇକି ଆଉ ଟିକେ ଗ୍ରେଭି କରିହେବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଆଇଟମ୍ଟା ଭଲ ଲାଗିବ। ଯଦି ଟ୍ରାଏ କରୁଛନ୍ତି ତାହେଲେ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ ଆଜି ପାର୍କକୁ ଯିବା ପୂର୍ବରୁ ଏଇଠି ଆମ ଗାର୍ଡେନ୍ରେ ଆଗ ଆମର ପରିବା ତୋଳୁଛୁ। ଦେଖନ୍ତୁ ଭେଣ୍ଡି ଗଛ ଗୁଡ଼ାକ କେତେ ଉଞ୍ଚା ହୋଇଗଲାଣି, ମୋଠୁ ବି ଉଞ୍ଚା ହୋଇଗଲାଣି। ଆଉ ଏଇଠି ଦେଖନ୍ତୁ ଏଇଟା ଲେମ୍ବୁ ଗଛ ଯେଉଁ ଲଗାଇଥିଲୁ ସେଥିରେ ବି ବହୁତ ବଢ଼ିଆ ଲେମ୍ବୁ ହେଉଛି। ଆଉ ସବୁଦିନ ଏ ଗଛକୁ ପାଣି ଦେଇକି ଆଉ ପରିବା ତୋଳିବାରେ ବହୁତ ବଢ଼ିଆ ମଜା ଲାଗୁଛି, ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଆଜି ବାରିରୁ କ'ଣ କ'ଣ ସବୁ ପରିବା ବାହାରିଛି, ଭେଣ୍ଡି, ଝୁଡ଼ଙ୍ଗ ଆଉ ଲେମ୍ବୁ, ସବୁଦିନ ଏମିତି ପରିବା ନେଉଛୁ, କଲରା ବି। ଆମେ ଯେଉଁ ଘରଟା ଦେଖାଇଥିଲୁ ଆଉ ଆଉ ପୂର୍ବ କିଛି ଦିନ ତଳେ, ଦେଖନ୍ତୁ ଅଲମୋଷ୍ଟ ପୁରା କମ୍ପ୍ଲିଟ୍ ହୋଇ କେମିତି ହେଲାଣି, ଖାଲି ସିମେଣ୍ଟ କାମ କାଠ କାମ ଶେଷ। ଏଇ ଘରଟାକୁ ଦେଖିପାରୁଥିବେ ଆମେ, ମୁଁ ଗୋଟେ ଯେଉଁ ଲାଷ୍ଟ ଭିଡ଼ିଓ ସେୟାର କରିଥିଲି 14 ଦିନ ତଳେ, ସେଇଟା ମୁଁ ସେ ଲିଙ୍କଟା ବି ଏଇଠି ସେୟାର କରିଦେବି।
एक्जाक्टली टू विक्स देखु यहाँ के आउ गोटे घर टे देखे जस्ट खाली माटी लेवल होता का फ्रेमिंग होता तो आसतु से घर टाइम देखा तो फ्रेंड्स देखो ये घर टा जो देखे आपण मानक खाली ये होता देखिए कि मट्टी पूरा मानते खाली जस्ट खोला होता लेबल होता तो देखते पूरा घर टा टू विक्स केमती पूरा रेडीगला पूरा फ्रेमिंग देखिपे पूरा काठर फ्रेमिंग गुड़ाक हो जाए देखो सेटा हूँ तार यहाँ हूँ तार गाराजटा यहाँ हूँ तार एंट्री डोर आईटा लगुच टू स्टोरी हो तो देखते काठ फाट पड़ी को सजाड़ देवे से काठर फ्रेमिंग हो सर से देखते यहाँ गोटे गोटे पेपर टाइप रगे ये थुआई से जिनसटा तो ये जगार बोधे मुझे आपण मैंने देखीदे टू विक्स तले एक्जाक्टली सतरे होता से लिंकटा सेयार करेंगे आपने निश्चिंत चेक करेंगे तो देखने कि यहाँ के मात्र होता आते जल्दी होगा मुझे कहती ना कि मैंने पूरा वन मंथ में मैंने घर कम्प्लीट कर दिखती तो यहाँ टू विक्स डेवलपमेंट देखो यहाँ मुझे आम कम्युनिटी जस्ट वर्क्रे चलुच्छे तो ये दुटा लॉट खाली था मैंने तैयारी कर तो यहाँ टू विक्स डेवलपमेंट आउ टू विक्स पुणी आपन को आउ थे देखेबी कि घर टा के बाट केमती कौन हो जा सब्सक्राइब कलिया को भूल गले ताले सब्सक्राइब कर दियंतु बाय।